ଶେଷରେ ସେଉ ଆମକୁ ଆଜି ଗାଡି ଚୋରି କାଟିବାକୁ ପଡିଲା ଯେହେତୁ ଆଜି ଆମ ପାଖରେ ଛୁରୀ ହିଁ ନଥିଲା। ଗାଇଜ ଆମେ ବର୍ତ୍ତମାନ ବାହାରିଲୁ ମା ଦକ୍ଷିଣକାଳୀଙ୍କ ମନତୁକୁଡା ମାନେ ଜେରେଙ୍ଗକୁ ଯିବୁ ତ ସେଠି ଗଲା ପରେ କେମିତି କଣ ହଉଛି ମୁଁ ଆପଣଙ୍କୁ କହିବି ଆଉ। ଗାଇଜ ବର୍ତ୍ତମାନ ଆସି ପହଞ୍ଚିଲୁ ଜେରେଙ୍ଗରେ ତ ଟିକେ ବ୍ରଶ ଫ୍ରଶ କରିଦବା ଦାନ୍ତ କାଠି ଦେଖ। ଗାଇଜ ଆମେ ବର୍ତ୍ତମାନ ଆସି କତରା ଗୋଟେ ଜଙ୍ଗଲରେ ଅଛୁ ତମେ ଟିକେ ଭୋକ ଲାଗିଲାଣି ଦେଖ ବରଗଛଟା ମାନେ ବହୁତ ସୁନ୍ଦର ହେଇଛି ପୁରା ବହୁତ ବଡ ବରଗଛ। ତାପରେ ଆମେ ଆଣିଛୁ ଟିକେ ସେଉ କଦଳୀ ଖାଇବା ପାଇଁ ତ ଖାଇଦେଇକି ଶୋଇପଡିଆ ଆଉ କଣ କରିବା। ଦେନ ଏପଟେ ଆମେ କଦଳୀ ଖାଇସାରିଲା ପରେ କିଛି ଆଣିଥିଲୁ କୋଲ୍ଡ ଡ୍ରିଙ୍କ୍ସ ଯେହେତୁ ବହୁତ ଜୋର ଗରମ ହଉଥିଲା ତ ଏପଟେ ତାର ମୋ ଭାଇ ମୋ ପାଇଁ କିଛି ମନଷ୍ଟର ଥଣ୍ଡା ନେଇକି ମଧ୍ୟ ଆସିଥିଲେ ତ ତାଙ୍କୁ ମୁଁ ଥଣ୍ଡା ନେଇ ସାରିଲା ପରେ ଆମେ ଟିକେ ପଡିଥିଲୁ ବୁଲିବା ପାଇଁ ପାର୍କ। ଆମେ ଦଣ୍ଡକୁ ଆସିଛୁ କିନ୍ତୁ ଆମକୁ ପୁରା ପାର୍କ ଭଳିଆ ଫିଲ୍ ହେଉଛି ଯେହେତୁ ମାନେ ଆମେ ଯୋଉଠି ଠାକୁର ଅଛନ୍ତି ସେଠି ପୁରା ଗୋଟେ ପାର୍କ ଭଲ ଅଛି ତ ଦେଖନ୍ତୁ କେମିତି ପାର୍କ ଅଛି। एपटे पार्क बुलाली कर सारा आम बस पड़ू खायापी जेहतु निआ मैंने सुजी दिया सन्धार तो भिडियो भल लगे रही बाय बाय।